ସ୍ୱପ୍ନଶାସ୍ତ୍ର ଅନୁଯାୟୀ ବ୍ୟକ୍ତିର ଜୀବନ ସହିତ ସ୍ୱପ୍ନର ଗଭୀର ସମ୍ପର୍କ ରହିଥାଏ। ପ୍ରାୟତଃ ଜଣେ ବ୍ୟକ୍ତି ଭାବନାରେ ବ୍ୟସ୍ତ ରହିବା ଦ୍ୱାରା ସେ ସେହି ବିଷୟରେ ସ୍ୱପ୍ନ ଦେଖିଥାନ୍ତି। ଏହିପରି ଅନେକ ସ୍ୱପ୍ନ ଅଛି ଯାହା ଆମକୁ ଭବିଷ୍ୟତ ପାଇଁ ଭଲ ଏବଂ ଖରାପ ସଂକେତ ଦେଇଥାଏ। ସ୍ୱପ୍ନରେ ଗୋଲାପ ଫୁଲ ଦେଖିବା ଏକ ଶୁଭ ସଂକେତ ଭାବରେ ବିଶ୍ୱାସ କରାଯାଏ। ଗୋଲାପ ଫୁଲ ମା ଲକ୍ଷ୍ମୀଙ୍କୁ ଅତି ପ୍ରିୟ। ଯଦି ଏହା ସ୍ୱପ୍ନରେ ଦେଖିବାକୁ ମିଳେ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କୁ ଶୀଘ୍ର ମା ଲକ୍ଷ୍ମୀଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବ। ଯଦି କିଛି ପୁରୁଣା ଋଣକୁ ନେଇ ଜଣେ ବ୍ୟକ୍ତି ଚିନ୍ତିତ ରହୁଛନ୍ତି ଏବଂ ସ୍ୱପ୍ନରେ ବର୍ଷା ଦେଖୁଛନ୍ତି, ତେବେ ସେ ବୁଝିବା ଉଚିତ ଯେ ସେ ଋଣମୁକ୍ତ ପାଇବାକୁ ଯାଉଛନ୍ତି। ଏହି ସ୍ୱପ୍ନ ନୂଆ ବିନିଯୋଗ କରିବାର ଲାଭ ମଧ୍ୟ ସୂଚିତ କରେ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଝାଡ଼ୁ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି କାରଣରୁ ସ୍ୱପ୍ନରେ ଗୋଟିଏ ଝାଡ଼ୁ ଦେଖିବା ଅତ୍ୟନ୍ତ ଶୁଭ। ସ୍ୱପ୍ନରେ ଗୋଟିଏ ଝାଡ଼ୁ ଦେଖିବାର ଅର୍ଥ ହେଉଛି ଆପଣ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ଏହା ଜୀବନରେ ସୁଖ ଏବଂ ସମୃଦ୍ଧିର ଆଗମନକୁ ମଧ୍ୟ ସୂଚିତ କରେ। ସ୍ୱପ୍ନରେ ଚନ୍ଦ୍ର ଦେଖିବା ମଧ୍ୟ ଶୁଭ ବୋଲି କୁହାଯାଏ। ଏହି ସ୍ୱପ୍ନର ଅର୍ଥ ହେଉଛି ଶୀଘ୍ର ସମ୍ମାନ ବୃଦ୍ଧି ପାଇବ। ସ୍ୱପ୍ନରେ ଚନ୍ଦ୍ର ଦେଖିବା ମଧ୍ୟ ଦେବୀ ଲକ୍ଷ୍ମୀଙ୍କ ଆଗମନକୁ ସୂଚିତ କରେ। ବ୍ୟୁରୋ ରିପୋର୍ଟ, ହେବି ଶୂନ୍ୟତା।